ପରିଚୟଟା ଦିଅନ୍ତୁ। ମୁଁ ଉତ୍ତମ କୁମାର ଦାସ। କ'ଣ କହିବେ, ପାଞ୍ଚ ବର୍ଷରେ ଆପଣ ଦୁଇ ଥର ଭୋଟ ଦେଇଛନ୍ତି ବିଧାୟକ ପରିଷଦ? ଅନଫର୍ଚୁନେଟଲି ଗୋଟେ ଇନ୍ସିଡେଣ୍ଟ ହେଇଗଲା ଯାହାଫଳରେ ଆମେ ସେକେଣ୍ଡ ଟାଇମ୍ ଭୋଟ ଦେଉଛୁ। ଭୋଟିଂ ଏକ ପ୍ରକାର ଚାଲିଛି, କିନ୍ତୁ ସବୁଠାରୁ ବଡ଼ ପ୍ରକାର ନିର୍ବାଚନ ମଣ୍ଡଳୀ ଉପରେ ଗୋଟେ ଏଜୁକେଟେଡ୍ ଲୋକକୁ ଆମେ ସିଲେକ୍ଟ କରିବା, ସେଇଟା ଗୋଟେ ବଡ଼ କଥା। ଦେଖିବାକୁ ଗଲେ ପ୍ରଥମତଃ ଆମ ଯେଉଁ କଂଗ୍ରେସରୁ ଛିଡ଼ା ହେଇଛନ୍ତି ସମ ସେଠିବ ବାବା ସେଠି, ଡେଫିନେଟଲି ସେ ଜଣେ ଗ୍ରାଜୁଏଟ୍ ପ୍ଲସ୍ ଜଣେ ଲୟର୍, ଜଣେ ଉଚ୍ଚଶିକ୍ଷିତ ଯୁବା, ଜଣେ ଉପଯୁକ୍ତ ପ୍ରାର୍ଥୀ। ସେକେଣ୍ଡ ଥିଙ୍ଗ ରାଜୁ ଦାସ, ରାଜୁ ଦାସ ଯେତେ ପ୍ରକାର ଯେତେ ଏମ୍ ଏଲ୍ ଏ ଧାମନଗର ନିର୍ବାଚନ ମଣ୍ଡଳୀ ସିଲେକ୍ଟେଡ଼୍ ହେଇଛନ୍ତି, ରାଜୁ ଦାସ ସବୁଠାରୁ ଭଦ୍ର ନମ୍ର ଏଜୁକେଟେଡ଼୍, ଏମ୍ ଏ ପାସ୍ କରିଛନ୍ତି। ଥାର୍ଡ଼ଲି ସୁରଜ କୁମାର ସେଠୀ, ଜଣେ ବିଟେକ୍ ଇଞ୍ଜିନିୟର ଯୁବା, ବିଟେକ୍ ଇଞ୍ଜିନିୟର ଜଣେ ଭଲ ପ୍ରାର୍ଥୀ। ଥାର୍ଡ଼ଲି ଲାଷ୍ଟ ଯେଉଁ ଆପଣଙ୍କର ହେଇଛନ୍ତି ସମ ଦାସ, ଅବନ୍ତୀ ଦାସ, ସିକ୍ସ କ୍ଲାସ୍ ପାସ୍। ଏଠି ଧର୍ମ ନିର୍ବାଚନର ଗୋଟେ ଚୁନୌତି କ'ଣ, ବି ଏଲ୍ ଏଲ୍ ବି ଭର୍ସେସ୍ ଏମ୍ ଏ ଇକୋନୋମିକ୍ସ ଅନର୍ସ ଭର୍ସେସ୍ ବିଟେକ୍ ଇଞ୍ଜିନିୟର ଭର୍ସେସ୍ ସିକ୍ସ କ୍ଲାସ୍ ପାସ୍। ଯେ କଥା କହିପାରୁନି ଆମେ ତାକୁ, ଆମର ଆମେ କହିବା କି ଆମର ବେକାରୀ ସମସ୍ୟା ବଢ଼ିଗଲା, ଶିକ୍ଷାରେ କିଛି ଭ୍ୟାଲୁ ନାହିଁ, ଆମେ ଯଦି ନିର୍ବାଚନ ମଣ୍ଡଳୀରୁ ଗୋଟେ ସିକ୍ସ କ୍ଲାସ୍ ପାସ୍କୁ ସିଲେକ୍ଟ କରିବା ତାହେଲେ ଦେଶର କ'ଣ ହେଇପାରିବ, ରାଜ୍ୟର କ'ଣ ହେଇପାରିବ? ଯେ ମେଡ଼ିକାଲକୁ କହୁଛି ମେଡ଼ିକାଲି, ହସ୍ପିଟାଲକୁ କହୁଛି ହସ୍ପିଟାଲି, ଆମେ ଯଦି ଏଇଭଳିଆ କ୍ୟାଣ୍ଡିଡ଼େଟ୍କୁ ସିଲେକ୍ଟ କରିବା ସେ କ'ଣ କରିପାରିବ? ମୁଁ ଭାବୁଛି ଉଚିତ ପ୍ରାର୍ଥୀ ଦେଖା, ତିନି ଜଣଙ୍କ ସିଲେକ୍ଟେଡ଼୍, ତିନି ଜଣ ଆମ ରେସର୍ ଅଛନ୍ତି, ବାବା ବାବା ସେଠି ପ୍ଲସ୍ ରାଜୁ ଦାସ ପ୍ଲସ୍ ସୁରଜ କୁମାର ସେଠୀ, ସୂର୍ଯ୍ୟବଂଶୀ ସୁରଜ, ତିନି ଜଣ ଏଜୁକେଟେଡ଼୍, ତେଣୁ ଯିଏ ବି ସିଲେକ୍ଟେଡ଼୍ କିଛି ନୋ ପ୍ରୋବ୍ଲେମ୍। ଆମେ ଯଦି ଆମେ କହୁଛନ୍ତି କି ଏଇଟା ସ୍ୱାଭିମାନର ମାଟି, ଧାମନର ସ୍ୱାଭିମାନର ମାଟି, କ'ଣ ସ୍ୱାଭିମାନ? ସ୍ୱାଭିମାନ ଏଇ ଆମେ ଗୋଟେ ସିକ୍ସ କ୍ଲାସ୍ ଇଏକୁ ସିଲେକ୍ଟ କରିବା, ଯେ ମେଡ଼ିକାଲକୁ ମେଡ଼ିକାଲି କହୁଛି, ହସ୍ପିଟାଲକୁ ହସ୍ପିଟାଲ କହୁଛି, କ'ଣ ଆମର ସ୍ୱାଭିମାନ କହୁନାହାନ୍ତି? ଦେଖିବାକୁ ଗଲେ ସବୁ ସେ ସ୍ୱାଭିମ ଧାମନର ମାଟିକି ଦେଖିବାକୁ ଗଲେ ପ୍ରପର୍ ଲୋକ ବାବା ବାବା ସେଠି, ପ୍ରପର୍ ଧାମନର ଲୋକ, ସିଏ ଏଜୁକେଟେଡ଼୍ ପର୍ସନ୍, ବି ଏଲ୍ ଏଲ୍ ବି ଭଲ ଲୟର୍ ଜଣେ। ତେଣୁ ଆମର ସ୍ୱାଭିମାନ କହିବାକୁ ଗଲେ ଯଦି ଏ ତିନି ଜଣ ବୋଲି ସିଲେକ୍ଟ ହୁଅନ୍ତି, କହିବ ଆମର ଧାମନର ମାଟି ସ୍ୱାଭିମାନର ମାଟି। ଯଦି ୟା ବଦଳରେ ଯଦି ଅବନ୍ତିତା ସିଲେକ୍ଟ ହୁଏ, ଆମ ଧାମନର ମାଟି କହିବ କି ବେଇମାନର ମାଟି, ସ୍ୱାଭିମାନ ନାହିଁ ଏଥିରେ।